ତେଣୁ ଆମର ହକ୍ ଅଛି, ଅଧିକାର ଅଛି, ତାଙ୍କୁ ଯେହେତୁ ଆମେ ଭୋଟ୍ ଦେଇ ଜିତେଇଛୁ। ଏବଂ ଦିବ୍ୟ ସିଂ ମହାନ୍ତ ରାଜ୍ୟ ସଭାପତି ଓଡ଼ିଶା କୁଡ଼ମୀ ସେନା। ଆକ୍ଚୁଆଲି ଆମେ 1950 ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମେ ଏସ୍ଟି ସୂଚୀରେ ଥିଲେ, କିନ୍ତୁ କେନ୍ଦ୍ର ସରକାର ବିନା ନୋଟିଫିକେସନ୍ରେ ଆମକୁ ଏସ୍ଟିରୁ ବାଦ ଦେଇଛନ୍ତି। ଯେଉଁଦିନ ପାଖରୁ ଆମକୁ ଏସ୍ଟି ସୂଚୀରୁ ବାଦ ଦେଲେ କେନ୍ଦ୍ର ସରକାର, ସେହିଦିନ ପାଖରୁ ଏ ଜାତି ପ୍ରତି ଅନ୍ୟାୟ ହୋଇଚାଲିଛି। ଦୀର୍ଘ 74 ବର୍ଷ ହୋଇଗଲା ଏ ଜାତି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସଂଗ୍ରାମ କରୁଛି। ତେଣୁ ବିଗତ ଦିନରେ ଯାହା ସବୁ ଆମେ ଅସୁବିଧାର ସମ୍ମୁଖୀନ ହୋଇଛୁ, ଆଗାମୀ ଦିନରେ କେମିତି ଏ ଜାତି ପୁଣି ଥରେ ଏସ୍ ଟି ସୂଚୀରେ ସାମିଲ ହେଉ, ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ, ଯେହେତୁ ଓଡ଼ିଶାର ବର୍ତ୍ତମାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁଡ଼ମୀ ବହୁଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଆମର ହକ୍ ଅଛି, ଅଧିକାର ଅଛି, ତାଙ୍କୁ ଯେହେତୁ ଆମେ ଭୋଟ୍ ଦେଇ ଜିତେଇଛୁ ଏବଂ ଆସିଛନ୍ତି ଆଜି ସେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାର, ତେଣୁ ଆମର ଅଧିକାର ଅଛି ତାଙ୍କୁ କହିବା ପାଇଁ। ଏବଂ ଆସିଛୁ ଯେମିତି ସେ ଆମକୁ ପାଖରୁ ମେମୋରାଣ୍ଡମ୍ ନିଅନ୍ତୁ ଏବଂ ଆମର ଯାହା ସବୁ ଅସୁବିଧା ଅଛି, ଯେଉଁ ସବୁ ଦାବି ଅଛି, ଆମେ 6 ଦାବି ନେଇ ଆସିଛୁ, ସେଗୁଡ଼ା ସେ ବିଚାର କରନ୍ତୁ ଏବଂ କେମିତି ଆମକୁ ପୁଣି ଥରେ ଏସ୍ଟି ମାନ୍ୟତା ଦେବେ ସେଥିପ୍ରତି ସେ ବିଚାର କରିବେ ବୋଲି ଆମେ ଆଶା ରଖୁଛୁ। କ'ଣ ଦାବି ସବୁ ରହିଛି? ଆମର ଦାବି ହେଉଛି ଆମର ପୁନର୍ବାର ଆମକୁ ଏସ୍ଟି ସୂଚୀରେ ସାମିଲ କରାଯାଉ, କୁଡ଼ମାଲି ଭାଷାକୁ ସମ୍ବିଧାନର 8ମ ଅନୁଚ୍ଛେଦରେ ସାମିଲ କରାଯାଉ, କୁଡ଼ମାଲି ଭାଷାକୁ ଲିପିକୁ ସ୍ୱୀକୃତି ମିଳୁ, ଏବଂ ଯେଉଁ ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଉ କି କେଉଁଝର ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟ ଅଛି, ସେଇଠି କୁଡ଼ମୀ ବିଭାଗ ଖୋଲାଯାଉ ଏବଂ କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ ହେଉ, ଏବଂ ଆମର ଯେଉଁ କରମ ଏକାଦଶୀ ଆମର ସବୁଠୁ ବଡ଼ ପର୍ବ ଆମ କୁଡ଼ମୀମାନଙ୍କର, କରମ ଏକାଦଶୀରେ ଓଡ଼ିଶାରେ ଛୁଟି ଘୋଷଣା କରାଯାଉ, ଯେମିତି ପଶ୍ଚିମବଙ୍ଗ ସରକାର ଛୁଟି ଘୋଷଣା କରିଛନ୍ତି ସେମିତି ଓଡ଼ିଶାରେ ମଧ୍ୟ ଛୁଟି ଘୋଷଣା କରାଯାଉ। ଏହିସବୁ ଆମେ 6 ଦାବି ନେଇକି ଆଜି ଆସିଛୁ। ଓଡ଼ିଶାର ଆମେ 9 ଜିଲ୍ଲାରେ 25 ଉର୍ଦ୍ଧ କୁଡ଼ମୀ ସମ୍ପ୍ରଦାୟର ବସବାସ ଆମେ କରୁ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ କଟକ ଜିଲ୍ଲାରୁ ଆସିଛନ୍ତି ଆମର ଏଇଠି ସବୁ ପ୍ରତିନିଧିମାନେ, ଏବଂ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।